ଅଗଷ୍ଟ 21 ରେ ଆପଣଙ୍କର ଓପିଏସ୍ସି ର ଏଏସ୍ଓ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ସମସ୍ତେ ପ୍ରିପାରେସନ୍ରେ ଜୋରଦାର ସେ ନିଜର ପ୍ରିପାରେସନ୍କୁ ବୁଷ୍ଟ ଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ରିଭିଜନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଡେଫିନେଟ୍ ଲାଷ୍ଟ 20 ଡେଜ୍ରେ ଆପଣ କ'ଣ କ'ଣ ରିଭିଜନ୍ କରିପାରିବେ, ମାନେ ଅଗଷ୍ଟ 1 ନେଇକି ଆପଣଙ୍କର ଅଗଷ୍ଟ 20 ଭିତରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ କରିବେ, ବା ସେଇ ଚାପ୍ଟର ଉପରେ ଫୋକସ୍ କରିବେ। ଆଉ ଯେଉଁମାନେ ଦୟାକରି ମୋତେ ଫଲୋ କରୁନାହାନ୍ତି ଏ ଭିଡ଼ିଓକୁ ଦେଖିବା କିଛି ଦରକାର ନାହିଁ, ଆଉ ଯେଉଁମାନେ ମୋତେ ଫଲୋ କରୁଛନ୍ତି ତ ଦେଖିବା ଦରକାର। ଡେଫିନେଟ୍ ଆପଣଙ୍କୁ ଜିନିଷ ଶିଖେଇ ଦେବି ଯଦି ଆପଣ ମ୍ୟାଥ୍ରେ ପଶୁଛନ୍ତି। ମୁଁ ଜାଣିଛି ଆଗରୁ ମ୍ୟାକ୍ସିମମ୍ ଇଂଲିଶରେ ପଶୁଥିଲି, ବଟ୍ ଏବେ ୟାର ମୋ ପାଖକୁ ବହୁତ ଗୁଡ଼ିଏ ମେସେଜ୍ ଆସେ, ସାର୍ ମ୍ୟାଥ୍ରେ କ'ଣ କରିବ, ମ୍ୟାଥ୍ ମୋ ଦ୍ୱାରା ବନୁନି। ଆପଣ ଜିନିଷ କହିବି, ରିଆଲିଟି ଜିନିଷ କହିବି, ଦେଖି ବୁଝିବା ପାଇଁ ଚେଷ୍ଟା କରିବେ କେଉଁ କେଉଁ ଚାପ୍ଟରକୁ ଫୋକସ୍ କରିବେ ସେ ବିଷୟରେ ମୁଁ କହିଦେବି। ତା ସହିତ ୟାର କହିଦେଉଛି ଟେଲିଗ୍ରାମ ବ୍ୟାଚ୍ର ପ୍ରମୋସନ୍ କରୁନି, ନିଜ ବ୍ୟାଚ୍ ଅଛି। ଡେଫିନେଟ୍ ଆପଣଙ୍କୁ ଏତେ କମ୍ ପ୍ରାଇସ୍ରେ ମାନେ 100 ରୁପିଜ୍ ଏତେ କିଛି ହେଲ୍ପ କରୁଛି, ଯେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଡେଫିନେଟ୍ ଜଏନ୍ କରିପାରିବେ। ଆଜି ମୋର ଇଂଲିଶର ମକ୍ ଟେଷ୍ଟ ଥିଲା, ତା ସହିତ ଓଡ଼ିଆର ମକ୍ ଟେଷ୍ଟ ଥିଲା, ଦୁଇଟାକ ସ୍କୋର ଟିକେ ଡିକ୍ଲେୟାର କରିଦେଉଛି। ଯେଉଁମାନେ ଅଛନ୍ତି ଆର ମ୍ୟାକ୍ସିମମ୍ ପିଲା ଅଛନ୍ତି, ବିକଜ୍ ଆଦରେ 3500 ପିଲା ଅଛନ୍ତି, ତ ମ୍ୟାକ୍ସିମମ୍ ପିଲା ମୋର ଭିଡ଼ିଓ ଦେଖୁଥିବେ ସେ ଅନୁସାରେ ଏଇ ଜିନିଷଟା କହୁଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଡେଫିନେଟ୍ ଡିସ୍କ୍ରିପ୍ସନ୍ ବକ୍ସରେ ଯିବେ, ନମ୍ବର ପାଇଯିବେ, ନମ୍ବର ଉପରେ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ ବେଷ୍ଟ ରହିବ। ଓକେ, ଗୋଟେ କଥା ଏଠି ମେନ୍ସନ୍ କରିଛି, ଗ୍ରୁପ୍ରେ ଆପଣ ଫିସ୍ ଜମା 100 ରୁପିଜ୍ ଅଛି। ତା ସହିତ ଗୋଟେ ଏଠି ଜିନିଷ ମେନ୍ସନ୍ କରିଛି, ଆପଣ ଯଦି ଫାଇନାନ୍ସିଆଲ କଣ୍ଡିସନ୍ ପୁରା ୱିକ୍ ଅଛି, ମାନେ ଲୟାଲ ଆପଣ ଅଛନ୍ତି, ହଁ ମୋ ପାଖରେ ପଇସା ନାହିଁ ବଟ୍ ମୋର ପଢ଼ିବାରେ ବହୁତ ଇଣ୍ଟରେଷ୍ଟେଡ୍ ଅଛି, ଡେଫିନେଟ୍ ଆପଣ ଫ୍ରି ଅଫ୍ କଷ୍ଟରେ ମୁଁ ଜଏନ୍ କରିପାରିବି। ସେଥିରେ ମୋର କିଛି ଅବଜେକ୍ସନ୍ ନାହିଁ, ବିକଜ୍ ଦ୍ୟାର ମୁଁ ଆପଣଙ୍କ ପାଇଁ କାମ କରିନେବି, ବଟ୍ ଆପଣ ବାସ୍ ସିଲେକ୍ସନ୍ ହେବା ପାଇଁ ନିଜର ଚେଷ୍ଟା କରିବେ। ଆଉ ଯଦି ଆପଣଙ୍କ ପାଖରେ କିଛି ଫିସ୍ ଅଛି, ଆପଣ ଯଦି ଲାଗୁଛି ମୋତେ ଦେଇପାରିବେ, ଡେଫିନେଟ୍ ଆପଣ 100 ରୁପିଜ୍ ଦିଅନ୍ତୁ, ମୁଁ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିଦେବି। ଏ ନମ୍ବର ଆପଣ ପେ କରିପାରିବେ, ଏ ନମ୍ବର ମଧ୍ୟ ସ୍କ୍ରିନ୍ସଟ୍ ପଠାଇପାରିବେ। ଡେଲି ଆର ବ୍ୟାଚ୍ର ପ୍ରମୋସନ୍ କରୁଛି, ବିକଜ୍ ବହୁତ ପିଲା ଜାଣିନାହାନ୍ତି ୟାର ବ୍ୟାଚ୍ ଜଏନ୍ କରି କିଛି ପିଲା ତ ଡେ ବାଇ ଡେ ଶିଖୁଛନ୍ତି ନା, ସେଥିପାଇଁ ଏ ଜିନିଷ ମୁଁ ଆପଣଙ୍କୁ କହୁଛି। ନହେଲେ ଭାଇ ସେମିତି କିଛି ଇଣ୍ଟେନ୍ସନ୍ ଆଜି ମୁଁ ବିଜନେସ୍ କରିବା ଷ୍ଟାର୍ଟ କରିଦେଇଛି। ଓକେ, ତ ଟେଲିଗ୍ରାମ ବ୍ୟାଚ୍ରେ ମୁଁ ଆପଣ ଖାଲି କହିଦେଉଛି ଗୋଟେ ଛୋଟିଆ ଜିନିଷଟେ, ତାପରେ ଯେଉଁମାନେ ସ୍କିପ୍ କରାଯାଇଛି ସ୍କିପ୍ କରିକି ଆଗକୁ ପଳେଇବ। ଆପଣ ଯେଉଁ ଇଂଲିଶର ଟେଷ୍ଟ ହେଇଥିଲା, ବହୁତ ଗୁଡ଼ିଏ ପିଲା ଆଟେଣ୍ଡ କରିସାରିଲେ, ନିୟର୍ ଇୟର 700-800 ପିଲା ଆଟେଣ୍ଡ କରିସାରିଲେଣି ପେପରକୁ, ଏବେ ହିଁ ଆପଣଙ୍କ ଚାର୍ଟରେ ଡିକ୍ଲେୟାର କରିଥିଲି। ଓକେ, ଦେଖିପାରୁଛନ୍ତି ଏଠି ଆପଣଙ୍କ ସ୍କୋର ମୁଁ ଆପଣଙ୍କୁ କହିଦେଉଛି, 35-45 ମାନେ ସ୍କୋର କରିଥିଲେ, ବହୁତ ବଢିଆ କଥା, ବିକଜ 50 କୋଶ୍ଚିନ୍ରୁ 35-45 ବହୁତ ଗୁଡ଼ିଏ ପିଲା ସେତିକି ସ୍କୋର କରିଥିଲେ, ପେପର ଇଜି ଟୁ ମଡରେଟ୍ ଥିଲା। ତା ସହିତ ମନେ ରଖନ୍ତୁ ଓଡ଼ିଆ ଯେଉଁମାନେ ଆଟେଣ୍ଡ କରିଥିଲେ, ଓଡ଼ିଆରେ ମୁଁ ଆପଣଙ୍କୁ ସ୍କୋର କହିଦେଉଛି, ଆଇ ଥିଙ୍କ ମୁଁ 80-90 ଡିକ୍ଲେୟାର କରିଥିଲି, ବଟ୍ 70-80 ଯଦି ରଖିଛି ତଥାପି ଠିକ୍ଠାକ୍ ସ୍କୋର ଥିଲା, ବିକଜ୍ ଓଡ଼ିଆରେ ବି ନିୟର୍ଲି 600 ଖଣ୍ଡେ ପିଲା ଆପିୟର କରିସାରିଲେଣି, ଇଂଲିଶ ସେତେବେଳେ 800-900 ପିଲା ଏପର୍ଯ୍ୟନ୍ତ ଆପିୟର କରିସାରିବେଣି। ଡେଲି ଆର ମକ୍ ଟେଷ୍ଟ ହେଉନି, ମୁଁ ଡେଲି ଏଠି ମକ୍ ଟେଷ୍ଟ କରୁନି, 4-5 ଦିନ ଥରେ ମକ୍ ଟେଷ୍ଟ ହୁଏ, ତାପରେ ମୁଁ ଏଠି ଡେଲି ଇଚ୍ ଇଣ୍ଡିଭିଜୁଆଲ ଚାପ୍ଟରକୁ ପ୍ରାକ୍ଟିସ୍ କରାଯାଏ। କ'ଣ କହିଲି, ଏଠି ମୁଁ ଟେଲିଗ୍ରାମ ବ୍ୟାଚ୍ରେ କ'ଣ କରେ, ଡେଲି ଆର ଦିନକୁ 500 MCQ ଏଠି ମୁଁ ପ୍ରାକ୍ଟିସ୍ କରେ, ଇଣ୍ଡିଭିଜୁଆଲ ଚାପ୍ଟରକୁ ପ୍ରାକ୍ଟିସ୍ କରେ, ଯାହାଫଳରେ ଆପଣ ଏକ୍ଜାମରେ ଭଲ କନଫିଡେନ୍ସ ସହିତ ଏକ୍ଜାମ୍ ଆଟେଣ୍ଡ କରିପାରିବେ। ଅଗଷ୍ଟ 1 ନେଇକି ଅଗଷ୍ଟ 20 ଭିତରେ ମୁଁ କମ୍ପ୍ଲିଟ୍ ସବୁତକ ଏଥିରେ ରିଭିଜନ୍ କରିବି। ଜଏନ୍ କରିବା ପାଇଁ ଯାଉଛନ୍ତି ଆପଣ ୱେଲକମ୍, ଆପଣ ଆସି ଜଏନ୍ କରିପାରିବେ, ବେଶୀ କିଛି ଡିସ୍କସନ୍ କରିବିନି, ବଟ୍ ଆମେ ଡିସ୍କସନ୍ କରିବା ବର୍ତ୍ତମାନ ମ୍ୟାଥ୍ ଲାଷ୍ଟ 20 ଡେଜ୍ରେ ଆପଣ କ'ଣ କରିପାରିବେ। ଓକେ, ଲାଷ୍ଟ 20 ଡେଜ୍ରେ ଆପଣ ଦେଖନ୍ତୁ ବେଶୀ କିଛି ଆପଣ ପଢ଼ିକି ନୂଆ ଜିନିଷ ଆପଣ ଶିଖିପାରିବେ ନାହିଁ। ମୁଁ ଷ୍ଟାର୍ଟିଂରୁ କହୁଛି ରିଭିଜନ୍ କରନ୍ତୁ ବେଷ୍ଟ ରହିବ, ବେଶୀ କିଛି ପଢ଼ିକି ଆପଣ ଶିଖିବା ଚକ୍କରରେ ଜମା ବି ରୁହନ୍ତୁନି, ଆପଣ ଫସି ଯାଇପାରନ୍ତି। ଦେଖନ୍ତୁ ଏ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯେତିକି 10 ଚାପ୍ଟର ଅଛି, ଇଏ ଆପଣଙ୍କ ପାଇଁ ସୁପର ଇମ୍ପୋର୍ଟାଣ୍ଟ। କ'ଣ କହିଲି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯେଉଁ 10 ଚାପ୍ଟର ଅଛି ସେଇଟା ସୁପର ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ବିକଜ୍ ଆପଣ ପ୍ରିଭିୟସ୍ ଇୟର ପେପର ଦେଖିଥିବେ, ପ୍ରିଭିୟସ୍ ଇୟର ପେପରରେ କ'ଣ କ'ଣ ବନୁଛି ମୁଁ ଟିକେ ଆପଣଙ୍କୁ ଦେଖିବି, ଦୟାକରି ବୁଝିବା ପାଇଁ ଚେଷ୍ଟା କରିବେ ପ୍ରିଭିୟସ୍ ଇୟର ପେପରରେ କ'ଣ କ'ଣ ବନୁଛି। ଓକେ, ଇଏ ରହିଲା ଆପଣଙ୍କ ପ୍ରିଭିୟସ୍ ଇୟର ପେପର, ମୁଁ ଟିକେ ଆପଣଙ୍କୁ ଦେଖିଦେଉଛି, ସେମିତି କିଛି ଆପଣ ଦେଖିନଥିବେ, ସମସ୍ତେ ଦେଖିଥିବେ। ଓକେ, 1 କୋଶ୍ଚିନ୍କୁ ମୁଁ ଏଠି ଡିଲ୍ ଆଉଟ୍ କରୁଛି, ଆପଣ ନର୍ମାଲ ସିମ୍ପ୍ଲିଫିକେସନ୍ରେ ବନିପାରିବ। ଓକେ, ଆପଣ 2 କୋଶ୍ଚିନ୍ ମନେ ରଖିବେ, ଲେଖା ହେଇଛି ଏଠି ଆପଣଙ୍କ ନମ୍ବର ସିଷ୍ଟମ୍ର କୋଶ୍ଚିନ୍ ଆସୁଛି, ଡିଭିଜିବିଲିଟି ରୁ। ଓକେ, ଏଇସବୁ ଜିନିଷ ଆପଣଙ୍କୁ କହିବିନି ଯେ କେଉଁ ଚାପ୍ଟର କେଉଁଟା ଉଠିଛି। ଓକେ, ମୁଁ ଆପଣଙ୍କ ଚାପ୍ଟର କ୍ଲିୟର କଟ୍ କହିବି, କ'ଣ କ'ଣ ଆପଣ ପଢ଼ିବାର ଅଛି, ଆପଣ କମ୍ପ୍ଲିଟ୍ ଏହାର ପେପର ଦେଖିପାରିବେ। 54 ମୁଁ ଏଠି ଆପଣ କହିବି ନର୍ମାଲ ସିମ୍ପ୍ଲିଫିକେସନ୍ ଆପଣ ବନେଇପାରିବେ, ବେଶୀ କିଛି ଦରକାର ନାହିଁ। ଯେଉଁମାନେ ଅଲରେଡି ଏସ୍ଏସ୍ସି ପଢୁଛୁ କି ବ୍ୟାଙ୍କ ପଢୁଛୁ, ସେମାନେ ଡେଫିନେଟ୍ କୋଶ୍ଚିନ୍କୁ ଧରିଦେବେ। 55 ଆପଣ ଡେଫିନେଟ୍ ଆଇଡେଣ୍ଟିଟିର କୋଶ୍ଚିନ୍ ଅଛି, ଇଏ ବି ନର୍ମାଲ ଆପଣ ସିମ୍ପ୍ଲିଫିକେସନ୍ ଭାବି ଚିନ୍ତି କରିପାରିବେ। ଓକେ, 56 ବି ଆପଣ ଏନ୍ସିଇଆରଟି ବୁକ୍ରୁ ଡାଇରେକ୍ଟ କୋଶ୍ଚିନ୍ ଉଠୁଛି, ଆକୁ ବି ଆପଣ କରିପାରିବେ। 53 ଦେଖିପାରୁଥିଲେ ଏଇଟା ଆପଣ ଏଲ୍ସିଏମ୍ଏସ୍ସି, ତ ମାନେ ମ୍ୟାକ୍ସିମମ୍ କୋଶ୍ଚିନ୍ କେଉଁଠୁ ଡିଲ୍ କରାଯାଉଛି ମୁଁ ସେ ବିଷୟରେ ଡିସ୍କସନ୍ କରିବି। ଆପଣଙ୍କ ପାଖ ସେତିକି ପଢ଼ ନେବେ, ଆପଣଙ୍କୁ ବହୁତ ବେନିଫିଟ୍ ଦେବ ଏକ୍ଜାମ୍ରେ। ଓକେ, ତ ଦେଖନ୍ତୁ ମୁଁ ଆର୍ଥମେଟିକ୍ କଥା ଫାର୍ଷ୍ଟ ଷ୍ଟାର୍ଟିଂରୁ ହିଁ କହିବି ନାହିଁ, ବିକଜ୍ ଆର୍ଥମେଟିକ୍ରୁ ଏଇ ଚାପ୍ଟର ଗୋଟେ କି ମ୍ୟାକ୍ସିମମ୍ 2 ଉଠିବ ଆକର୍ଡିଂ ଟୁ ପ୍ରିଭିୟସ୍ ଇୟର କୋଶ୍ଚିନ୍। ଆମେ ପ୍ରେଡିକ୍ଟ କରିପାରିବାନି ଯେ ଆପଣଙ୍କ ଫ୍ୟୁଚର୍ରେ କୋଶ୍ଚିନ୍ ବନିବ କ'ଣ, ମାନେ ଓପିଏସ୍ସି ଏସ୍ରେ କୋଶ୍ଚିନ୍ କ'ଣ ବନିବ, ବଟ୍ ଆପଣଙ୍କୁ ଏତିକି ତ କହିଦେବି, ଆପଣଙ୍କୁ ଏତିକି ଆସ୍ୟୁରାନ୍ସ ଦେଇଦେବି ଯେ ଆପଣ ପେପର ଠିକ୍ଠାକ୍ ଆଟେଣ୍ଡ କରିକି ଆସିବେ, ମୁଁ ଯେଉଁ ଚାପ୍ଟରକୁ ଏଠି ଡିଲ୍ ଆଉଟ୍ କରିବି। ବିକଜ୍ ଆପଣ ଯଦି ମ୍ୟାଥ୍ ହେଉନି ୟାର, ତ ଡେଫିନେଟ୍ ଆପଣ ଟାର୍ଗେଟ୍ ଥିବ 25-30 ମୁଁ ରଖିଦିଏ, ବାକି ରିମେନିଂ ଅଦର ଜାଗାରେ ମୁଁ ସେକ୍ସନ୍ରେ ମୁଁ ଖୁବ୍ ଭଲ ସ୍କୋର କରିକି ଆସିପାରିବି। ଏ ଇଣ୍ଟେନ୍ସନ୍ରେ କିଛି ପିଲା ଏକ୍ଜାମ୍ ଦେଉଛ, ଆଉ ଯେଉଁମାନଙ୍କର ଭାଇ ମ୍ୟାଥ୍ ହେଉଛି ସେମାନଙ୍କୁ କିଛି କହିବା ଦରକାର ନାହିଁ, ସେମାନଙ୍କୁ ଏ ଭିଡ଼ିଓ ରିକ୍ୱାରମେଣ୍ଟ ମିଳେ, ସେମାନେ 40+ ବି ଆରାମସେ ଡିଲ୍ ଆଉଟ୍ କରିନେବେ, ବିକଜ୍ ଯେଉଁମାନଙ୍କର ମ୍ୟାଥ୍ ହେଉଛି, ଯେଉଁମାନଙ୍କର ହେଉନି ସେଇମାନଙ୍କ ପାଇଁ ହିଁ ଭିଡ଼ିଓ ବନେଇଛି। ଦୟାକରି ବୁଝିବା ପାଇଁ ଚେଷ୍ଟା କରିବେ ଯେଉଁ ଯେଉଁ ଚାପ୍ଟରକୁ କହୁଛି। ଫାର୍ଷ୍ଟ ହେଉଛି ପ୍ରୋବାବିଲିଟି, ଆପଣ ପ୍ରିଭିୟସ୍ ଇୟର ପେପର ଥରେ ଚେକ୍ କରିଦେବେ ପ୍ରୋବାବିଲିଟିରୁ କେତେ କୋଶ୍ଚିନ୍ ଉଠିଥିଲା, ତ ଡେଫିନେଟ୍ ଆମେ ଏକ୍ସପେକ୍ଟ କରିବା ଯେ ଏଇ ବର୍ଷ ବି ସେତିକି କୋଶ୍ଚିନ୍ ଉଠିଯାଉ, ନିୟର୍ଲି 3-4 କୋଶ୍ଚିନ୍ ଉଠିଯିବ। ପ୍ରୋବାବିଲିଟି ସହିତ ଆପଣଙ୍କର ପରମିଟେସନ୍ କମ୍ବିନେସନ୍ ଟିକେ ପଢ଼ିଦେବେ ବେଷ୍ଟ ହେବ, ବିକଜ୍ 2 କମ୍ବାଇନ୍ ହେଇକି ବି ଆପଣଙ୍କର କୋଶ୍ଚିନ୍ ବନିପାରେ। ଓକେ, ତ ଯାଇକରି ପ୍ରୋବାବିଲିଟି ସମସ୍ତେ ପଢ଼ିନେବେ, କେହି ବି ସ୍କିପ୍ କରିବେ।
नंबर सिस्टम देखो नंबर सिस्टम बहुत गुड़े क्वेश्चन अच्छे आप रियल नंबर है एक्चुअल नंबर पर क्वेश्चन उठीपे आप नंबर सिस्टम डिविजिबिलिटी रूल को एंट्री कर पारो सिंप्लीफिकेशन को एंट्री कर पारो किसी भी उठे नंबर सिस्टम उपर बहुत बड़ा चैप्टर होती है आदर क्वेश्चन उठी देखिए आपको मैंने अल्जेब्रा का सब बेस्ट क्वेश्चन आदर उठे तो यह चैप्टर को डेफिनेटली आप पढ़ापी पड़ो ओके कौन करेंगे नंबर सिस्टम आपको 100% पढ़ापी पड़ो स्किप मारी पारे ना नेक्स्ट होती है सिंप्लीफिकेशन सिंप्लीफिकेशन बहुत गुड़े टाइप क्वेश्चन अच्छे आप नॉर्मल यार बहुत गुड़े चैप्टर सिंप्लीफिकेशन डील हो जाए स्क्वायर रूट क्यूब रूट होगा यह सब जिस सिंप्लीफिकेशन अंडर आसपार आइडेंटिटी भी भाई सिंप्लीफिकेशन अंडर आसो नॉर्मली आप डील आउट करेंगे नेक्स्ट जब बुझा पाए नेक्स्ट चैप्टर आप कौन रोचे ओके एससी बेलसीम आप पॉसिबल जो मैं मैथ होनी सही चैप्टर को डील आउट करूँ मेसी बेलसीम आप द्वारा पॉसिबल आपके ओके नेक्स्ट होती है क्वाड्रेटिक इक्वेशन सुपर इंपोर्टेंट चैप्टर कौन कहे सुपर इंपोर्टेंट चैप्टर क्वाड्रेटिक इक्वेशन एग्जाम क्वेश्चन बनिया कथ बनब प्रीवियस ईयर कितने बनी थी आप काउंट करेंगे तीन टू चार क्वेश्चन उठी था डेफिनेटली क्वाड्रेटिक इक्वेशन देखिए के वैल्यू कमी कराए ओके डिस्क्रिमिनेंट कौन ओके क्वाड्रेटिक इक्वेशन कमी आप अल्फा प्लस बीटा कौन मैंने सम ऑफ द टू रूट्स होगा आप मल्टीप्लिकेशन ऑफ द टू रूट्स ये सब जिस दयाकर रिकॉल करके बसता रिविजन करके बहुत गुड़े क्वेश्चन प्रैक्टिस करके बसता एक्जाम डेफिनेटली क्वेश्चन उठो आप करके आसा कथ आसेंगे नेक्स्ट होती है डिटरमिनेंट मैट्रिक्स ओके मैक्सिमम लाइक पढ़ना डिटरमिनेंट मैट्रिक्स मन रखे आप प्लस टू किसी पिला करते हैं जब पढ़ना आडिशन डेफिनेटली आडिशन होगा सब्सट्रैक्शन होगा इनवर्स होगा आर यू ग्रेड कंप्लीटली पढ़ी बसता है मल्टीप्लिकेशन कौन आडिशन सब्सट्रैक्शन आप रहा आडिशन सब्सट्रैक्शन सहित आप जहाँ भी छोटम मल्टीप्लिकेशन रहा आप पढ़ी बसता डेफिनेटली एक्जाम उठब करके आसा कथ आसेंगे स्किप मारे ना ये चैप्टर को इजी अच्छे आपको आप टैकल करेंगे 22 डेज अच्छे आप हैंडल करेंगे नेक्स्ट लिनियर इक्वेशन होगा सुपर इंपोर्टेंट चैप्टर लिनियर इक्वेशन ये भी आप एनसीईआरटी बुक रू उठू दयाकर आपको पढ़ने में बेस्ट रहेंगे इजी अच्छे आप इजिली बुझीपारे कनसिस्टेंट कौन इनकनसिस्टेंसी कौन ये सब जिस इजिली बुझीपारे से यार कहते नेक्स्ट होती है एपीजीपी उपर ओके एपी तो यार मस्ट पढ़े एपी रिटा का पार्ट पढ़े सम पार्ट पढ़े नॉर्मल एपी क्वेश्चन गोटे कमी डिल आउट करेंगे ये आप एनसीईआरटी बुक अवेलेबल अच्छी तो आपको पढ़ने एपी पढ़ाटा कंपलसरी एपी रू तीन चार क्वेश्चन डायरेक्टली उठो मुझ प्रीवियस ईयर पेपर किसी देखे दूसरी मैक्सिमम लगे सर एपी को क्वेश्चन उठा ऑलरेडी आप सब देखी थे तथा मुझे कहीदी एपी यार कौ कौ क्वेश्चन लास्ट को ही उठी ओके देखे दूसरे यार एपी 74 नंबर आप देखिपारे 75 नंबर देखो यार आप देखिए 77 नंबर भी देखते पूरा कंटिन्यूस यार क्वेश्चन आसी चलना तो एपी क्वेश्चन बनब दया एपी समस्त पढ़ी बसते हैं एक्जाम डेफिनेटली क्वेश्चन आसे आप क्राक करके आसा कथ आसेंगे समस्त बुझे एपी तो कंपलसरी सहित जीपी गोटे दिन क्वेश्चन आप आसे तो जीपी भी टी पढ़ने बेस्ट हो नेक्स्ट होती है स्टाटिस्टिक्स सुपर इंपोर्टेंट चैप्टर स्टाटिस्टिक्स ओके स्टाटिस्टिक्स कौन पढ़ा मुझे आपको कहीदे यार फास्ट प्रीवियस ईयर क्वेश्चन देखने कौन कौन आपको थी प्रीवियस ईयर पेपर ओके लास्ट को पढ़े लास्ट को आप स्टाटिस्टिक्स शब्द क्वेश्चन पाइबे मन रखे मीन मीडियम मोड मस्ट पढ़े कौन कहे मीन मीडियम मोड आप इजिली आर बुझीपारे मीन कौन मीडियम कौन मोड कौन ऑलरेडी मुझे आप पढ़े आप यूट्यूब जाकर चेक भी करेंगे मीन मीडियम मोड को थोड़े पढ़ने सहित आप रेंज उपर जो क्वेश्चन अच्छी आपको भी थोड़े पढ़ने काम बनी क्वेश्चन डेफिनेटली तीन चार उठा आप डेफिनेटली करके आसेंगे जब आम एक कवरअप करता सहित आप स्टाटिस्टिकल मेन्सुरेशन मेन्सुरेशन आप जब होनी नॉर्मल फॉर्मूला तो पढ़ी पारे सर्कल कौन सिलिंडर कौन ये सब जिस पढ़ी पारे सर्कल सिलिंडर कौन होगा स्पीयर होगा ये सब नॉर्मल फॉर्मूला आप पढ़ी डायरेक्ट जब क्वेश्चन डेफिनेटली करके पलैसे तो ये आप नियरली 25 प्लस डील कर नब कौन कहे ये 25 प्लस डील कर नब आपको बेटर वे रे आप प्रिपेरेसन करते बेटर वे रे आंसर देखिए आसेंगे स्किप करेंगे ना बिकज आप एत दिन जितनी परिश्रम करके बस जिस छाड़देवे एक्जाम आप हम यार समस्त बुझे 50 मार्क अच्छे एमती ना आप मैथ जब स्किप करदे एक्जाम सिलेक्शन हो डेफिनेटली आप मैथ्र किसी क्वेश्चन को पिकअप करने पड़ो टारगेट जो 25 30 जो मैंने होनी जो टारगेट करो आपको ये मैक्सिमम जिस कवर हो मैक्सीमें सर आम आर्थमेटिकली स्ट्रंग अच्छा आर्थमेटिक कर देखो देखो यार आर्थमेटिक ई चैप्टर रू मैक्सिमम दुटा आसो मिनिमम तो गोटे आसो मैक्सिमम जब आप कहे परसेंटेज चैप्टर आप बढ़िया मस्ट बनुच्छे जब परसेंटेज पढ़ुत तो रेसियो प्रोपोर्शन भी क्वेश्चन करेंगे तो देखो आर्थमेटिक गोटे एमती चैप्टर सब चैप्टर को डील करे एज्र क्वेश्चन भी आप सब डील आउट आदर भी हो पारे ओके तो परसेंटेज चैप्टर आप इंपोर्टेंट बनब रेसियो एंड प्रोपोर्शन इंपोर्टेंट बनब एसआईसीआई तार कितने थर आप पढ़ते डेफिनेटली इंपोर्टेंट बनब टाइम एंड वर्क क्वेश्चन उठो आप करके आसेंगे टाइम स्पीड एंड डिस्टेंस जब बुझी पाते स्किप करते अदरवाइज आप करके आसपारे ओके प्रॉफिट एंड लॉस भी आप करेंगे एरिया रिलेटेड टू सर्कल आप करेंगे नेक्स्ट होती है एवरेज आहुरी बहुत गुड़े टॉपिक अच्छे जमी आपगला कौन पाइप एंड क्वेश्चन होगा तो आहुरी बहुत गुड़े चैप्टर अच्छे जोटा मेंशन करनी बट आपको जब पढ़ुंत यार सफिसीएंट आप बनी जाए आशा करती यार मो कथ समस्त बुझे ओके जब प्रिपेरेसन कराई आपको भलसे डील आउट करने बिकज ये आपको मैक्सिमम मार्क को कवरअप करदेव सहित आपको जब आप पारे यार कवर करेंगे जितकी पारे आपको प्राक्ट करेंगे बिकज फास्ट प्रिपेरेसन आप अल्जेब्रा पार्ट आ प्रोबेबिलिटी स्टैटिस्टिक्स पार्ट को दबार अच्छे समस्त मो कथ बुझे नेक्स्ट आप बुझा चेस्ट करेंगे आप आदि जब 25-30 मार्क बनी होती है फास्ट पार्ट में सेकेंड पार्ट भी आप 15-20 मार्क बनी जाए देखो यार ओपीएससी एसओ पेपर कौन बनब ये पूरा डेट टू गोटे आप प्रेडिक्शन जे आपको पढ़ले आप बनी पारे जब पेपर किसी चेंजेस आस डेफिनेटली समस्त चेंजेस आसो ना कि आप मो कथ समस्त बुझे तो दयाकर आप रिक्वेस्ट कर
ଆଉ ଭାଇ କହିବେନି ସେ ଟେଲିଗ୍ରାମ ଗ୍ରୁପରେ ଆମକୁ ସବୁତକ କୋଶ୍ଚିନ୍ ଧରି ଦିଅନ୍ତୁ, ମୁଁ ଯେତିକି ପାରିବେ ଲାଷ୍ଟ ମିନିଟ୍ରେ କୋଶ୍ଚିନ୍ ଦେବି, ପ୍ରୋବାବିଲିଟି ହେଇଗଲା ଆପଣଙ୍କ ଯେଉଁ ଆପଣ ରହିଲା କ୍ୱାଡିଟି କ୍ୱେଶ୍ଚନ ହେଲା ଲାଷ୍ଟ ମିନିଟ୍ ଯେତିକି ପାରିବି ଦେବି, ନା କି ଆପଣ ସବୁତକ ଡିପେଣ୍ଡେଣ୍ଟ ହେଇଯିବେ ତାରି ଉପରେ। ମୁଁ ସେଠି ଆର ନର୍ମାଲି ଆର ମ୍ୟାଥ୍ ରିଜନିଂ କରାଏନି, ବଟ୍ ଆପଣ ଯଦି ଲାଷ୍ଟ ମିନିଟ୍ରେ ମୁଁ ଯଦି ପାରିବି ଯେତିକି ପାରିବି ତା ଦେହରେ କୋଶ୍ଚିନ୍ ଦେଇଦେବି, ଆପଣ ସେଠି ଇଜିଲି ଆର ପ୍ରାକ୍ଟିସ୍ କରିପାରିବେ। ଓକେ, ତ ମୋ କଥା ସମସ୍ତେ ବୁଝିଲେ, ଆପଣଙ୍କ ଏକ୍ସାମରେ ଯେଉଁମାନଙ୍କର ମ୍ୟାଥ୍ ମ୍ୟାଥ୍ ଭଲ ହଉନି ଆର, ଚେଷ୍ଟା କରିବେ ଯେ ଏହି ସେକ୍ସନ୍କୁ କଭର୍ ଅପ୍ କରିବା ପାଇଁ। ମୁଁ ବାରମ୍ବାର କହୁଛି ଏହି ସେକ୍ସନ୍ ଆପଣ 25 ମାର୍କ ଖଣ୍ଡେ ନିୟରଲି ଆର କଭର୍ ଅପ୍ ହେଇପାରିବ, ସେଥିପାଇଁ ଏହି ସେକ୍ସନ୍ଟାକୁ ଦେଖେଇଲି। ଇଏ ଗୋଟେ ପାର୍ଟ ଆପଣ ରହୁଛି, ଆଲଜେବ୍ରାକୁ ଭଲସେ ଫୋକସ୍ କରିକି ଯିବେ, ଏକ୍ସାମରେ ଠିକ୍ଠାକ୍ ସ୍କୋର କରିକି ଆସିଯିବେ। ବିକଜ୍ ଆପଣ ଜାଣିଛନ୍ତି ଯଦି ଆପଣ ମ୍ୟାଥ୍ରେ 30 ଖଣ୍ଡେ ସ୍କୋର କରିଗଲେ, ଯେଉଁମାନଙ୍କର ହଉନି ବିକଜ୍ ସେମାନେ ଅଦର ସବଜେକ୍ଟରେ ଷ୍ଟ୍ରଙ୍ଗ ଥିବେ, ଡେଫିନେଟ୍ଲି ସେମାନେ ଭଲ ସ୍କୋର କରିକି ଯାଇପାରିବେ। ହୋପ୍ ସୋ ମୋ କଥା ସମସ୍ତେ ବୁଝିବେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା ମୋତେ କମେଣ୍ଟରେ କହିବେ, ଡେଫିନେଟ୍ ଆର କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ପ୍ରିପେରେସନ ଆପଣ 6-7 ମାସ 8 ମାସ ହେଲା ବର୍ଷ ହେଲା ଏତେ ଦିନ ହେଲା କରୁଛନ୍ତି, ଅଦର ଚାପ୍ଟରକୁ ଏତେ ଷ୍ଟ୍ରଙ୍ଗଲି ଆର ପ୍ରିପେରେସନ କରୁଛନ୍ତି, ଜିକେ ହେଇଗଲା, ତା ସହିତ ଆପଣଙ୍କର ଇଂଲିଶ ହେଇଗଲା, ତା ସହିତ ଆପଣ ରିଜନିଂ ହେଇଗଲା, ତାପରେ ଆପଣ ଓଡ଼ିଆକୁ ଏତେ ଭଲସେ ପଢ଼ି ପଢ଼ି ଆସୁଛନ୍ତି, ତ ଲାଷ୍ଟ ମିନିଟ୍ ଯଦି ମ୍ୟାଥ୍ ପାଇଁ ଆପଣଙ୍କ ସିଲେକ୍ସନ ଅଟକିଯିବ, ଆପଣ ତ ବହୁତ କଷ୍ଟ ହବ ନା। ଡେଫିନେଟ୍ ମ୍ୟାଥ୍ର କିଛି ପାର୍ଟକୁ ଆପଣ ପଢ଼ି ଦିଅନ୍ତୁ, ଏକ୍ସାମରେ କୋଶ୍ଚିନ୍ ପଡ଼ିଲେ ଡେଫିନେଟ୍ଲି କରିକି ପଳେଇ ଆସିବେ, ଜମା ବି ସ୍କିପ୍ ମାରିବା ଦରକାର ନାହିଁ, ଜମା ବି ଡିମୋଟିଭେଟେଡ୍ ହବା ଦରକାର ନାହିଁ। ଆପଣ ଯଦି ସାଇଡ୍ରେ କିଏ ନେଗେଟିଭିଟି କମେଣ୍ଟ କରୁଛନ୍ତି ତାଙ୍କୁ ବାଇକଟ୍ କରନ୍ତୁ, ତାଙ୍କ କଥା ଭୁଲି ଯାଆନ୍ତୁ, ବିକଜ୍ କହିବା ଲୋକ ତ ବହୁତ କିଛି କହିବେ, ବଟ୍ ସିଲେକ୍ସନ ତ ଆପଣ ନିଜେ ନେବେ ନା, ତ ଆପଣ ସେ କଷ୍ଟଟା ଠିକ୍ସେ ଫିଲ୍ କରିପାରୁଥିବେ। ମୋ କଥା ସମସ୍ତେ ବୁଝିଲେ, ତ ଏଇଠୁ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, ଆପଣ ଟାଇମ୍ ଆଉ ବରବାଦ କରିବେନି, ତ ଭିଡ଼ିଓଟିକୁ ଶେଷ ବନ୍ଦ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।